ଆଜ୍ଞା, ଇଏ ହେଉଛି ବ୍ରହ୍ମେଶ୍ୱର ପାଟଣା। ଏଇ ଜାଗାରେ ଏଇ ପଛପଟେ ଦେଖନ୍ତୁ ଗୋଟେ ଅଛି ପରିତ୍ୟକ୍ତ ଜାଗା। ଏ ଭିତରେ ଛୋଟ ଛୋଟ କୂଅ ଅଛି ପରିତ୍ୟକ୍ତ ଅବସ୍ଥାରେ। ସେଇଠି ଦେଖନ୍ତୁ ଗୋଟେ କୂଅ, ସେପଟେ ଆଉ ଗୋଟେ କୂଅ, ଏଇଠି ଗୋଟେ କୂଅ, ଏମିତି ଆଜ୍ଞା ଚାରୋଟି ଏ ଭିତରେ ଅଛି ପରିତ୍ୟକ୍ତ କୂଅ। ଏ ଭିତରେ ଜଣେ ମହିଳା, ଜରି ଗୋଟାଳି ମହିଳା, ଜରି ଗୋଟିଆ ସମୟରେ ଏଥିରେ ପଡ଼ିଯାଇଥିଲେ। ଘଣ୍ଟେ 45 ମିନିଟ୍ କାଳ ସେ ପଡ଼ିଛନ୍ତି। ସେ ରାସ୍ତାରେ ଯାଉଥିବା ଲୋକଙ୍କୁ ଯେତେ ଡାକିଲେ ବି କେହି ଶୁଣୁନାହାନ୍ତି, ଶୁଣିପାରୁନାହାନ୍ତି ତାଙ୍କ ଡାକକୁ। ତ ମୁଁ ଏଠିକି ଜଷ୍ଟ ସାଇଡ଼କୁ ଆସିଲି, ପାସ୍ ପଇସା ପାଇଁ ଆସି ଦେଖିଲା ବେଳକୁ ସେ ମୋତେ ଡାକୁଛନ୍ତି, ଭାଇନା ଟିକେ ଉଠେଇ ଦିଅ ଉଠେଇ ଦିଅ। ତ ଆମେ ତାଙ୍କୁ ବର୍ତ୍ତମାନ ଏଠୁ ପରିତ୍ୟକ୍ତ କୂଅରୁ ଉଦ୍ଧାର କଲୁ। ପରିତ୍ୟକ୍ତ ଜାଗାରେ ଯେତେବେଳେ ଆମେ ଦେଖିଲୁ ସେ ମହିଳାଟି ପଡ଼ିଯାଇଛି, ତ ମୁଁ ତ ଏକା କାଢ଼ିପାରିବିନି, ସେଠି ମୋର ଜଣେ ଭାଇ ଥିଲା ଜିତୁ ପ୍ରଧାନ ଆଉ ଜଣେ ଶଙ୍କର, ତାଙ୍କୁ ଡାକିଲି, ତିନି ଜଣ ମିଶିକି ଆମେ ତାଙ୍କୁ ସେଠୁ ଉଦ୍ଧାର କଲୁ। ଜୟ ଜଗନ୍ନାଥ। ତମେ ଏପଟେ ସେପଟେ ଦୁଇପଟେ ହାତ ଧରୁ, ସେ ଗୋଡ଼ ଲଗେଇ ଉଠି ଆସିବେ। ମଝିରେ ଯା, ସେପଟେ ଆଉ ଗୋଟେ କୁଣ୍ଡ ସିଆଡ଼େ ଅଛି। ସେପଟୁ ଯାଉନି ଆଉ ଟିକେ ସିଆଡ଼ିକି, ସେ କୁଣ୍ଡ ଉପରେ ହାତ ଧରୁନି, ଆଉ ଗୋଟେ କୁଣ୍ଡରେ ଗୋଟେ ଏପଟ କୁଣ୍ଡରେ।